ମୁଁ ଆଜିକାଲି କବିତା ଲେଖୁଛି, ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ୁଛି। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କେତେ କ'ଣ କହି ହାତ ଯୋଡ଼ୁଛି। ହୃଦବୋଧ କବିତା ନା 2-4ଟା ଶବ୍ଦ ଯୋଡ଼ିକି ଲୋକଙ୍କ ଦୃଷ୍ଟି ଆକର୍ଷଣକୁ ଆସିବାର ଚେଷ୍ଟା ଚଳାଇଛି। ମୁଁ ମନେ ମନେ ଭାବୁଛି, ମୋ କବିତା କିଏ ପଢ଼ୁଛି? ମୋତେ କିଏ ଦେଖୁଛି? ନା ମନେ ମନେ ଲେଖି କାଟି ମୁଁ ଗୁଡ଼ ଖାଉଛି। ମୋ ଚିହ୍ନା କହୁଥିବେ, କୁମ୍ପି ନାନୀ ଗୋଟେ ନାଟ ଚଳାଇଛି। ଦିନା କେତେ ମାଷ୍ଟ୍ରାଣୀ ବନିଥିଲା, ଆଜିକାଲି ଲେଖିକା ବନିଛି। ଚଳିବ, ଏଇଟା ଭଲ ବେପାର। ମୁଁ ସନ୍ଧ୍ୟାରେ ହାଲୋ ହାଲୋ କରି ଫୋନ୍ କରୁଛି। ଏଇ ତାରା, ଶୁଭୁଛି? ୟୁଟ୍ୟୁବରେ ମୋ କବିତା ଆସିଛି। ମୁଁ ନାନୀ କହୁଛି, ପଢ଼ିବୁ, ସେୟାର କରିବୁ, ଲାଇକ୍ ଦେବୁ। ହଁ, ସବସ୍କ୍ରାଇବ୍ କରିବା ବି ଭୁଲିବୁନି। ମୋର ହିତୈଷୀମାନେ ଭାବୁଥିବେ, ଜବରଦସ୍ତି ଲାଇକ୍ କରିବୁ ବୋଲି ନାନୀ ଫୋନ୍ରେ କହୁଛି। ନାନୀର ବାଧ୍ୟବାଧକତା ଏଇଟା। ହଁ, ନାନୀ ଲେଖିଛି ମାନେ ଜବରଦସ୍ତ ଭଲ। ମୁଁ ଭାବୁଛି, ନାନୀକୁ ପଇସା ମିଳିବ, ନାଁ କମାଇବ। ସତରେ ମୁଁ ପାଗଳ ପ୍ରଳାପ କରୁଥିବା ବୁଢ଼ୀ ନିର୍ଲଜ୍ଜଟିଏ। ସମୟ ବଦଳି ଯାଇଛି। ଆଗେ ଗାଁ ଦାଣ୍ଡରେ ଟୋକାଟାକଳିଆ କ'ଣ ଟିକେ କହିଦେଲେ ତାର ଏଡ଼େ ସାହସ, ଏଡ଼େ ଭୋପା ଆମ ଝିଅକୁ କ'ଣ କହିବ? ଖଣ୍ଡ ଯୁଦ୍ଧ, ଗଡ଼ାପଡ଼ା। ଆଜିକାଲି କମେଣ୍ଟସ୍ ଦିଅ, କମେଣ୍ଟସ୍ କର, ଲାଇକ୍ ଦିଅ, ଇତ୍ୟାଦି ଇତ୍ୟାଦି ଆମେ ହାତ ଯୋଡ଼ୁଛୁ। ସେ କମେଣ୍ଟସ୍ ଏ କମେଣ୍ଟସ୍ର ଫରକ ଆକାଶ ପାତାଳ। ଗୋଟେ ହତୋତ୍ସାହ ତ ଆରଟି ସଂଶୋଧନ କରିବାର, ଆଗକୁ ଲେଖିବାର ପ୍ରେରଣା। କମେଣ୍ଟସ୍ଟିଏ ପଢ଼ିଦେଲେ ଓଠରେ ଉଙ୍କି ମାରେ ଖୁସିର ଚେନାଏ ହସ। ସେଇ ପ୍ରେରଣା ଟିକକ ଥାଉ, ଲାଇକ୍ ନହେଲା ନାଇଁ। ମୋ ଚ୍ୟାନେଲର ଭିଉଅର୍ସ ଥାଆନ୍ତୁ। ମୋତେ ଯୋଉ ଦିଧାଡ଼ି ଲେଖୁଛି, ଲେଖିବା ପାଇଁ ପ୍ରେରଣା ଦେଉଥାନ୍ତୁ।